Hello friends, welcome to a new video. ଆଜିର ନ୍ୟୁ ରେସିପି ହେଉଛି ମଟର ପନିର ପଲାଓ। ଏହା ବହୁତ ଶୀଘ୍ର ହୋଇଥାଏ ଆଉ ବହୁତ ଟେଷ୍ଟି ବି ହୋଇଥାଏ। ଏଥିପାଇଁ ମୁଁ ଗୋଟିଏ ବଡ଼ ପିଆଜ ନେଇଛି, ଆଉ ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ରଖିଛି, ଆଉ କିଛି ଗ୍ରୀନ୍ ମଟର ନେଇଛି। ଏଠି ମୁଁ କିଛି ବାସୁମତୀ ଚାଉଳକୁ 10 ମିନିଟ୍ ପୂର୍ବରୁ ଭିଜେଇ ରଖିଛି। ଏହାପରେ କିଛି ପନିରକୁ ଛୋଟ ଛୋଟ କରି କାଟି ଦେଇଛି। ଏହି ପନିର ମୁଁ ଘରେ ତିଆରି ପନିର ନେଇଛି। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଘରେ କେମିତି ପନିର ତିଆରି କରିବା ଦେଖିପାରିବେ। ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ଏହାପରେ ଆମେ ଏହି ପଲାଉକୁ କୁକରରେ ଆମେ ବନେଇବା। ଏଠାରେ ମୁଁ ଗୋଟେ ସ୍ପୁନ୍ ତେଲ ଓ ଗୋଟେ ସ୍ପୁନ୍ ଘିଅ ନେଇଛି। ଏହାକୁ ଆମେ ଗରମ ହେବାକୁ ଦେବା। ଏପଟେ ଆମେ ତାୱାରେ ସେ ପନିରକୁ ତେଲରେ ଭାଜି ନେବା। ଦେଖିପାରୁଥିବେ, ପନିର କେମିତି ଲାଲ ହେଇ ଆସିଲାଣି। ଏହାପରେ ମୁଁ କିଛି ଏଠି ଗୋଟା ଗରମ ମସଲା ନେଇଛି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗ ଏବଂ ଦୁଇଟି ଗୋଲମରିଚ ରଖିଛି। ଏହାପରେ ଏଇ ଗୋଟା ଗରମ ମସଲାକୁ ଆମେ ତେଲରେ ପକାଇଦେବା। ଆପଣ ଏହାକୁ ଖାଲି ଘିଅରେ ବି ବନେଇ ପାରିବେ। ଏଠି ଗରମ ମସଲା ଫୁଟି ଆସିଲା ପରେ ଆମେ ପିଆଜକୁ ପକାଇବା। ଏହାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜିବାକୁ ଦେବା। ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏହାପରେ ଆମେ କାଟି ରଖିଥିବା ଗାଜର ଏବଂ ମଟରକୁ ପକାଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ 2 ମିନିଟ୍ ଫ୍ରାଏ ହେବାକୁ ଦେବା। ତାପରେ ଆମେ ରଖିଥିବା ଚାଉଳକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଚାଉଳରେ ପାଣି ଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଅଢ଼େଇ ଗ୍ଲାସ୍ ପାଣି ଦେଲି। ମନେ ରଖିବେ, ଆପଣ ଯେତିକି ଚାଉଳ ନେଇଥିବେ, ତାର ଡବଲର ହାଫ୍ ଗ୍ଲାସ୍ କମ୍ ପାଣି ଆପଣ ଦେବେ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ନେବା ଏବଂ ଭାଜି ରଖିଥିବା ପନିରକୁ ଏଥିରେ ମିଶାଇ ନେବା। ଏହାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏହାପରେ ଏହାକୁ କଭର କରିନେବା ଏବଂ ଗୋଟିଏ ହୁଇସିଲ୍ ମାରିବାକୁ ଦେବା। ଗୋଟେ ହୁଇସିଲ୍ ମାରି ସାରିଲା ପରେ ଆମେ ଢାଙ୍କଣକୁ ଖୋଲିଦେବା ଏବଂ ଏହା ଉପରେ ଗୋଟେ ସ୍ପୁନ୍ ଘିଅ ଆମେ ପକାଇ ନେବା। ଘିଅକୁ ଭଲ ଭାବରେ ଏମିତି ସ୍ପ୍ରେଡ୍ କରିନେବା ଏବଂ ହାଲକା ସେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ, ଭାତ କେମିତି ଗୋଟି ଗୋଟି ହୋଇ ରହିଛି। ଏବେ ଦେଖନ୍ତୁ, ଏହା କେତେ ସୁନ୍ଦର ବି ଦେଖାଯାଉଛି। ଏହାକୁ ଆପଣ ବିନା ପିଆଜରେ ବି ବନେଇ ପାରିବେ ଏବଂ ଉପାସ ବ୍ରତ ଦିନରେ ବି ଆପଣ ଏହାକୁ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।